ओम नमो भगवते वासुदेवाय। पंचदशधाय ब्रह्मांक स्तुति श्रीशुकवाच। शुकराजन महीपति ब्रह्मार मनुगला भ्रांति। सभये बेनी कर जोड़ी क्षण क्षण के पादे पड़ी। कृष्ण चरणे देई शिर स्तुति करई वेदवर। नमई ब्रह्मांड ठाकुर तोर मायारे संसार। तनुता नीलकंठ त्रास बिजुली प्राय पीतवास। गुंज अलका शिखी पुछ एणे निर्मल ठुल संज। अळप हास्य रंग मुख चिंतिले खंडे भव दुख। बनमाला जे लंबे उरे ओर्ण जे अछि बाम करे। बेत मुरली सिंहाकर कमला सेवई पयर। ए जेते बाछुरी कुमर तोहर शरीरु बाहार। तो अवतार मोर हिते कृष्ण स्वरूप बीरते। इच्छारे होई अछु जात निर्माणी नुहे पंचभूत। ए देह निर्माण न जानी वेद वेदांत परिमाणी। ज्ञानर पथ छाड़ी थोके तोते भाबंती सन्थ लोके। साधु जनक मुखु शुणी तोर महिमा परिमाणी। मन बचन एकरी एक हेले जिणती तिनि लोक। स्वभावे तो चरण छाड़ी जे जाती जोग पथ माड़ी। मन बचन हृदे छंदी तपे इंद्रिय बल रुंधी। जेते करंती देहे श्रम तोर मायारे हंती भ्रम। केवल लाभ देह प्रास जे प्राणी हुई निराश। तंडुल आसे तुष कुटी जेन्हे मरंती प्राणी फुटी। निराश हुंती बेनी पथ पशु जोनिरे हुंती जात। तोते न पाई नर हरि भ्रमंती तो माया बोरी। पूर्वे अनेक मुनि जने सेवंती तोहर चरणे। निज करम फल भुंजी तो गति एकुआरे भजी। पाइले तो परम पद खंडिले विषया विषाद। निर्मल आत्मा मुनि गणे तोर महिमा परिमाणे। तोर विकार न पाइले भकत हेजी तरी गले। निर्गुण आत्मा गुणवंत तोर महिमा गोपीनाथ। ब्रह्मांडे देहवंत होई तो गुण के पारिब कही। पृथ्वीर जाबत रेणुका आकाश नक्षत्र मालिका। बरसा धार पड़े जेते के गणी पारे जगते। ए तिनि गणने समर्थ थिब बा केहि ए जगत। तोर महिमा गुण गुणी केहि न पारे चक्र पाणी। जाहारे हेउ तु सदये से न पड़ई माया मोहे। तोर भकति हृदे तेजी अर्जिला कर्म फल भुंजी। चित निवेशी तोर पादे भागी हु
କରୁଅନ୍ତି ମୋକ୍ଷ ପଦେ। ଅଜ୍ଞାନ ପଣ ଦେଖ ମୋର ତୋତେ ଭଣ୍ଡିଲି ଗଦାଧର। ମାୟାବୀ ମାନଙ୍କର ଶ୍ରେଷ୍ଠ ତୋ ସଙ୍ଗେ କଲି ମାୟା ହଟ। ଅନଳ ଶିଖା କି ଅନଳ ସଙ୍ଗତେ ହୋଇପାରେ ତୁଲ। ଅନଳ ଶିଖା କି ଅନଳ ସଙ୍ଗତେ ହୋଇପାରେ ତୁଲ। ଅନଳ ଲୋକେ ଅଧିକାର ତ କିମ୍ପା ଦେଲୁ ଦାମୋଦର। ବ୍ରହ୍ମା ବୋଲି ମୁଁ ବହି ଗର୍ବ ତୋତେ ଭଣ୍ଡିଲି ପଦ୍ମନାଭ। ଏଣୁ ହୋଇଲି ଅପରାଧୀ ଭୋନାଥ କରୁଣା ବାରିଧି। ଏ ଅପରାଧ କ୍ଷମା କର ଭୋନାଥ ଶରଣ ତୋହର। ମୋହିତ ଜଗତେ ଅନାଥ ତୋର ମହିମା ଜଗନ୍ନାଥ। ମୁଁ ତୋର ଯେତେକ ଅନ୍ତର ତୁ କି ନ ଜାଣୁ ଚକ୍ରଧର। ଅବନୀ ଆଦି ପଞ୍ଚଭୂତେ ଚେତନା ବୁଦ୍ଧି ଅହଂକୃତେ। ଜୀବ ପରମ ଭାବ ବହି ବ୍ରହ୍ମାଣ୍ଡ ପାଳୁ ଭାବଗ୍ରାହୀ। ତୋଲୁ ମୋ ମୂଳ ଜଳା ଦ୍ୱାରେ ଯେତେ ବ୍ରହ୍ମାଣ୍ଡ ଗମି ପାରେ। ଜଳା କବାଟି ବାଟେ ଯେହ୍ନେ ରେଣୁଏ ଉଡୁଥାନ୍ତି ସ୍ୱନେ। ଶପଥ ବିତସ୍ଥି ପ୍ରମାଣ ମୋ ପରୀଶର ନାରାୟଣ। ବାୟୁ ଆକାଶ ଜଳ କ୍ଷିତି ଅଗ୍ନି ଅହଙ୍କାର ପ୍ରକୃତି। ଘଟିତ ଅଟେ ମୋ ଶରୀର ତୋ ମାୟା ନୁହେଁ ମୁଁ ଗୋଚର। ଅଛଇ ଜୀବ ଆତ୍ମା ଧରି ତୋ ମାୟା ପଟଳ ଆବୋରି। ଏତେ ଅନ୍ତର ତୋର ମୋର ତୋତେ ଭଣ୍ଡିଲି ମୁଁ ପାମର। ଗର୍ଭ ଭିତରେ ପୁତ୍ର ଥାଇ ସେ ଯେହ୍ନେ ପାଦ ପ୍ରହାରଇ। ସେ ଅପରାଧ ଚିତ୍ତେ ଘେନି କୋପ କି କରଇ ଜନନୀ। ତୋ ନାଭି କମଳୁ ମୁଁ ଜାତ ତୋତେ ଭଣ୍ଡିଲି ଜଗନ୍ନାଥ। ତୋହର ଉଦରେ ପଶିଲି ଅଶେଷ ବ୍ରହ୍ମାଣ୍ଡ ଦେଖିଲି। ଜଳଧି ଶୟନର କାଳେ ଏକଥା ଜାଣନ୍ତି ସକଳେ। ନଭ ବନି ଦେହ ବ୍ୟାପୀ ତୁ ନାଥ ନାରାୟଣ ରୂପୀ। ପ୍ରଳୟ ଜଳେ ଥିଲୁ ଶୋଇ ସେ ରୂପ ଦେଖିଲି ଯେ ମୁହିଁ। ଦେଖି ଆନନ୍ଦ ମୋର ମନ ତୁ କି ନ ଜାଣୁ ଭଗବାନ। ମିଥ୍ୟା ନୋହେ ନା ସେହି କଥା ତୋତେ ହେଁ ସାକ୍ଷୀ ତୋର ମାତା। ଗୋପାଳ କୁମରଙ୍କ ମେଳେ ମାଟି ଭଖିଲୁ ଯେତେବେଳେ। ଯଶୋଦା ଦେଖିଲେ ତୋ ତୁଣ୍ଡ ଉଦରେ ଅଶେଷ ବ୍ରହ୍ମାଣ୍ଡ। ବାହାର ଭିତର ଆଚ୍ଛାଦି ତୋ ମାୟା ବଳେ ଅଛୁ ରୁନ୍ଧି। ଏବେ ଯେ ବୃନ୍ଦାବନେ ମୋତେ ମାୟା ନ କଲୁ କେତେ କେତେ। ପ୍ରଥମେ ଦେଖିଲଇ ଏକ କ୍ଷଣକେ ହୋଇଲୁ ଅନେକ। ଯେବେ ବାଛୁରୀ ଗୋପ ପୁଏ ଦିଶିଲେ ତୋହରି ପରାଏ। ନୀଳ ଶରୀର ଚାରିକର ବ୍ରହ୍ମା ଯେ ଖଟନ୍ତି ପୟର। ତୁହି ତୋହର ମାୟା ବହୁ ବ୍ରହ୍ମା ଶଙ୍କର ରୂପ ହେଉ। ସୃଷ୍ଟିର ଆଗେ ମୋତେ କ୍ଷରି ସାଙ୍କୋଳି ଦେଲୁ ନର ହରି। ଜଗତ ତୋହର ଭିଆଣ ତୁ ତାହା ପାଳୁ ନାରାୟଣ। ଶଙ୍କର ରୂପେ କରୁଅନ୍ତ ଏଣୁ ତୁ ବୋଲାଉ ଅନନ୍ତ। ଦେବତା ରୂପୀ ନର ଦେହି
ତୁ ପଶୁ ଜଳଜନ୍ତୁ ହୋଇ ଦୁଷ୍ଟ ନିବାରି ସନ୍ଥ ପାଳୁ ଦୟାରେ ଧର୍ମ ତୁ ସମ୍ଭାଳୁ କାହୁଁ ଇଲି କଲି କିସ ଅନ୍ତେ ହୋଇଲି କାହିଁ ଶେଷ ଏତିକି ଭ୍ରାନ୍ତି ତୋର ମାୟା କେ ଜାଣିପାରେ ପ୍ରଭୁ ତାହା ଏତିକି ଭ୍ରାନ୍ତି ତୋର ମାୟା କେ ଜାଣିପାରେ ପ୍ରଭୁ ଏହା ଯୋଗେଶ୍ୱରଙ୍କୁ ଅଗୋଚର ଭୋନାଥ ମହିମା ତୁମ୍ଭର ତେଣୁ ଏ ମାୟାର ଜଗତ ତୋଠାରୁ ହୁଏ ଆତଜାତ ବିଜୁଳି ଝଟକ ଯେ ସନ ମୋ ଘରେ ପଶି ହୁଏ ଲୀନ ତୁ ନାଥ ପୁରୁଷ ପୁରାଣ ଜ୍ୟୋତି ଅନ୍ତରେ ଆଦି ଶୂନ୍ୟ ନିୟତ ରୂପ ନିରଞ୍ଜନ ମୋକ୍ଷ ଉପାୟ ସୁଧା ପୂର୍ଣ୍ଣ ସକଳ ଜନ୍ତୁ ମଧ୍ୟେ ତୁହି ବିହରୁ ଆତ୍ମା ରୂପ ହୋଇ ଭକ୍ତି ଭାବରେ ଜ୍ଞାନ ଲାଭ ହୁଅଇ ଯାର ପଦ୍ମନାଭ ଭବ ଜଳଧି ସେ ତରନ୍ତି ମାୟା ପଟଳେ ନ ପଶନ୍ତି ଆତ୍ମାକୁ ଆତ୍ମା ଗୁଣେ ଜାଣି ଚିନ୍ତା କରନ୍ତି ଯେହ୍ନେ ପ୍ରାଣୀ ଅଜ୍ଞାନ ଭାବେ ଜ୍ଞାନ ନାଶେ ରଜ୍ଜୁରେ ଯେହ୍ନେ ସର୍ପ ତ୍ରାସେ ଜୀବର ବଧ ମୋକ୍ଷ ଦୁଇ ଅଜ୍ଞାନ ଭାବେ ଜାତ ହୋଇ ଆଦିତ୍ୟ ଜ୍ୟୋତି ରାତ୍ର ଦିନେ ଲୁପ୍ତ ନୁହନ୍ତି କେବେ ଯେହ୍ନେ ତେସନେ ସଦା ସର୍ବସ୍ଥାନ ସମାନ ଭାବେ ଅଛି ପୂର୍ଣ୍ଣ ତୋତେ ଯେ ନ ଜାଣି ଚିନ୍ତନ୍ତି ଆତ୍ମାକୁ ବାହାରେ ଦେଖନ୍ତି ଶ୍ରମେ ସେ ଲାଭେ ତାହାଙ୍କର ନାହିଁ ତୋ ଭିତର ବାହାର ଯେ ତୋତେ ଶରୀରେ ଲୋଡ଼ନ୍ତି ଶୂନ୍ୟ ପୁରୁଷ ଜ୍ଞାନ ଚିନ୍ତି ଅଜ୍ଞାନ ନାଶୁ ତାହାଙ୍କର ଭବ ସଂସାରୁ ହନ୍ତି ପାର ଏ ଜ୍ଞାନୀ ମାନଙ୍କର ମତ ତୋହର ଦୟାରେ ଅନନ୍ତ ନିକଟେ ସର୍ପଜାର ଥାଇ ସେ କିଆନକୁ ପାରେ ଚାହିଁ ସର୍ପର ପ୍ରାୟ ତୋ ସମୀପେ ଜ୍ଞାନୀଏ ଜାଗରିତ ଆପେ ତୋର ଦୟାରେ ତୋତେ ଜାଣି ଭାବି ତରନ୍ତି ସାଧୁ ପ୍ରାଣୀ ତୋ ଅନୁଗ୍ରହ ଯାକୁ ନାହିଁ ବ୍ରହ୍ମାଣ୍ଡେ ଲୋଡ଼ି ସେ ନ ପାଇ କେତେ କହିବି ସ୍ୱାମୀ ତୋତେ ଏମନ୍ତ ଆଜ୍ଞା ହେଉ ମୋତେ ନାନା ଯୋନିରେ ଜାତ କରି ତୋର ସେବକ ମଧ୍ୟେ ହରି ଅପରାଧ କ୍ଷମା କର ମୋତେ ତୋ ପାଦ ସେବଇ ଯେ ମନ୍ତେ ଗୋପୀ ଅଛନ୍ତି ଯେତେ ଜନ୍ତୁ କେତାଙ୍କ ପୁଣ୍ୟ କରେ ହେତୁ ହୋଇଣ ବାଛୁରୀ କୁମର ସ୍ତନ ତୁ ପିଇଲୁ ଯାହାର ତୋଠାରେ ମଜିଲେ ଅନନ୍ତ ଯଜ୍ଞେ ଜାନୁ ହଇ ପ୍ରାପତ ନନ୍ଦ ଯଶୋଦା ଗୋପୀ ଗୋପ ଅନେକ କରିଛନ୍ତି ତପ ତୁ ନାଥ ପ୍ରିୟ ତୁ ନାଥ ମିତ୍ର ତାହାଙ୍କର ବ୍ରହ୍ମା ଶଙ୍କରେ ଅଗୋଚର ତୋ ପାଦ ପଦ୍ମରେ ଅନନ୍ତ ତେଣେ ଲୋଭିତ ଯାର ଚିତ ମନ ଭ୍ରମରେ କରି ପାନ ତେଜିବି ଭବ ମାୟା ଭ୍ରମ କାଷ୍ଠ ପାଷାଣ ତୃଣ ହୋଇ ଗୋକୁଳେ ପଡ଼ିଥିବି ମୁହିଁ ଗୋପୀଜନଙ୍କ ପାଦ ଧୂଳି ଆନନ୍ଦେ ହୋଇଥିବି ବୋଳି ଦେବେ ନ ପାନ୍ତି ଯାକୁ ଖୋଜି ଗୋପୀ ଯେ ମିତ୍ରପଣେ ଭଜି ପୂତନା କରି ଶତ୍ରୁପଣ
ତୋ ଦେହେ ପଶିଲା ତକ୍ଷଣ ଏଣୁ ତ ନାହିଁ ମିତ୍ର ଐରୀ ଜଗଜୀବନ ନରହରି ତୋହର ପାଦେ ଗୋପୀନାଥ ଶରଣ ନ ପଶେ ଯାବତ ତାବତ କାମ କ୍ରୋଧ ବଳେ ଡକା ପକାନ୍ତି ଅବହେଳେ ଗୃହ ହୋଇବ ବନ୍ଦୀ ଘର ମୋହ ସାଙ୍କୁଳିଏ ପୟର ଦାରାତ ନୟ ଧନ ହୁଡ଼ି ଦୁଃଖ ସଙ୍କଟେ ଥାଏ ପଡ଼ି। ଶ୍ରୀଶୁକ ଉବାଚ ଶୁକ କହନ୍ତି ଶୁଣ ରାଏ ବ୍ରହ୍ମାର ମନୁ ଗଲା ଭୟ ପାଦେ ପଡ଼ିଲା ସତେ ବାର ଲେଉଟି ଗଲା ନିଜପୁର ବତ୍ସା ବାଳକ ଆଣିଦେଲା ବିକଳେ କୃଷ୍ଣଙ୍କୁ ଚାହିଁଲା ବ୍ରହ୍ମାର ମୁଖକୁ ଅନାଇ କହନ୍ତି ପ୍ରଭୁ ଭାବଗ୍ରାହୀ ହସି କହିଲେ ଚକ୍ରଧର ବିଧାତା ଯାଅ ତୋର ଘର ବ୍ରହ୍ମାଣ୍ଡ ପାଳ ସୁଖେ ଯାଇ ମୋହର ପାଦେ ଚିତ୍ତ ଦେଇ ଗୋବିନ୍ଦ ଆଜ୍ଞା ଘେନି ଶିରେ ବ୍ରହ୍ମା ଚଳିଲେ ନିଜପୁରେ ମାୟା ମୋହିଲେ ଦେବରାଏ ଅନ୍ନ ଭୁଞ୍ଜନ୍ତି ବସି ପୋଏ କୃଷ୍ଣ ଆଣିଲେ ବତ୍ସା ଲୋଡ଼ି ଅନ୍ନ ପୁଡ଼ାଏ ହସ୍ତେ ଧରି ଥୋକାଏ ତୁଣ୍ଡେ ଅଛି ଭାତ ପୋଏ ଦେଖିଲେ ଗୋପୀନାଥ କୃଷ୍ଣର ଅଙ୍ଗୁ ବହେ ଝାଳ କହନ୍ତି ଆସ ନନ୍ଦବାଳ ତିନି ରଥ ଯେ ଅଛୁ ଖାଇ ତିନି ଥର ଯେ ଅଛୁ ଖାଇ ଲୋଡ଼ି ଆଣିଲୁ ବତ୍ସା ଯାଇ ଆସ ତୋହର ଠାବେ ବସ ଶୁଣି ଗୋବିନ୍ଦ ହସ ହସ ଅନ୍ନ ଭୁଜନ୍ତି କୃଷ୍ଣ ବସି ଗୋପାଳ ପୁଅକୁ ଆଶ୍ୱାସୀ ଭୋଜନ ସାରି ଜଳେ ଯାଇ କର ଚରଣ ମୁଖେ ଧୋଇ ବେଳ ହୋଇଲା ଅବସାନ ଗୋପେ ଚଳିଲେ ଭଗବାନ ବାଟେ ଅଘାର ଦେହ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ ନୃତ୍ୟ ଖେଳିବା ଏଥେ ଆସି ଶୁଣି ଗୋପାଳ ପୁଏ ହସି ଗ୍ରାମ ନିକଟେ ପୋଏ ଯାଇ ଅତି ଆନନ୍ଦେ ଗୀତ ଗାଇ ମୟୂର ପୁଚ୍ଛ ଚୂଳମାନ ରଙ୍ଗ ଅଧରେ ଶ୍ରମ ଝାଳ ଗୋରଜ ଶୋହେ କୃଷ୍ଣ ଦେହେ ବେଢ଼ି ନାଚନ୍ତି ଗୋପ ପୁଏ ଗୋପୀଙ୍କ ନୟନ ଆନନ୍ଦ ଉଦୟ ପୂର୍ଣ୍ଣିମାର ଚାନ୍ଦ ପୁତ୍ରେ ମିଳିଲେ ଯେଝା ଘରେ କହିଲେ ମାତାର ଛାମୁରେ ସର୍ପ ଆମ୍ଭକୁ ଆଜ ଗିଳି ରକ୍ଷା ଗୋ କଲେ ବନମାଳି ସର୍ପ ଯେ ପାଟି ଫାଡ଼ିଥିଲା କୃଷ୍ଣ ତା ତାଳୁ ବିଦାରିଲା ସେ ବାଟେ ହୋଇଲୁ ବାହାର ପଛେ ଗୋ ଥିଲେ ଦାମୋଦର ଶୁଣି ଚକିତ ଗୋପ ନାରୀ ଭୟେ କହନ୍ତି ହରି ହରି ଶୁଣ ପରୀକ୍ଷ ନୃପବର ଶୁକଙ୍କୁ କହନ୍ତି ଉତ୍ତର। ପରୀକ୍ଷିତ ଉବାଚ ଭୋମୁନି ନିଜ ପୁତ୍ର ପାଇ କେମନ୍ତେ କଲେ ଗୋପ ଗୋଇ ମାୟା ବାଳକ ଭାବ ଯେତେ ନିଜ ବାଳକେ କଲେ କେତେ ଏଣେ ଯେ ମୋହର ସନ୍ଦେହ ଭ୍ରାନ୍ତ ମୋ ଛାଡ଼ୁ ମୁନି କହ। ଶ୍ରୀଶୁକ ଉବାଚ
ଶୁକ କହନ୍ତି ଶୁଣ ରାୟ, ଜଗତେ ଅଛି ମାୟା ମୋହ। ଆତ୍ମାକୁ ନ କରନ୍ତି ଚିନ୍ତା, ବିଷୟା ଜଡ଼େ ବଳବନ୍ତା। ପୁତ୍ର କଳତ୍ର ଧନେ ଚିତ, ସ୍ନେହେ ଜଡ଼ିତ ଅବିରତ। ଏଣୁ ପୁତ୍ରକୁ ବହି ଦୟା, ବିଶେଷ ଗୋବିନ୍ଦର ମାୟା। ପୁତ୍ର ହୁଁ ଅତି ସ୍ନେହ ଭରେ, କୃଷ୍ଣ ପାଳିଲେ ଗୋପପୁରେ। ସେ ହରି ପାଦେ ଦେଇ ମନ, ନିରତେ କରନ୍ତି ସେ ଧ୍ୟାନ। ବିପଦେ ପଦେ ନାହିଁ ଭ୍ରାନ୍ତି, ଭବସାଗର ପାରି ହୁଅନ୍ତି। କୁମାର କାଳେ ବନମାଳି, ଯେମନ୍ତେ କଲେ ବନେ କେଳି। ଷଡ଼ବରଷ ହୁଏ ଏବେ, ଏତେକ କଲେ ଶିଶୁ ଭାବେ। ଏଣୁ ତୁ ହୁଅ ସାବଧାନ, ଖଣ୍ଡିବ ମୋହ ଜଡ଼ ଭ୍ରମ। ପାମର ଦାସ ଜଗନ୍ନାଥ, ଗୀତେ କହିଲା ଭାଗବତ। ପଣ୍ଡିତେ ନ ଘେନିବ ଦୋଷ, ହରିଚରିତ ସୁଧାରସ। କୃଷ୍ଣ ସବୁରି ଦେହେ ଥାଇ, ଯାହାକୁ ଯେମନ୍ତ ବୁଝାଇ। କେ କରି ପାରେ ତାହା ଆନ, ଚିତ୍ତକୁ ସାକ୍ଷୀ ଭଗବାନ। ମୋ ମନ ମୋହିଲେ ମୁରାରି, ପୁରାଣ ଅର୍ଥେ ଗୀତ କରି। ଏଣୁ ମୋହର ଜ୍ଞାନ ନାହିଁ, ବାଳୁତ ଜନ ପ୍ରାୟ ହୋଇ। ସୁଜନେ ଏଣେ ମନ ଦେଲେ, କୃଷ୍ଣ ଭେଟିବ ତୁମ୍ଭେ ଭଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82କ୍ୟାଂ ଦଶମସ୍କନ୍ଧେ ବ୍ରହ୍ମଶ୍ରୁତିକରଣେ ନାମ ପଞ୍ଚଦଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।